ଜୁହାର ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖନ୍ ମହତ ଖବର। ଆଗେ ଆପଣ ନାଁ ଆର ପରିଚୟ ଦେବେ? ଦିଲୀପ କୁମାର ପ୍ରଧାନ, ସିବିଟି ସତମା ପଞ୍ଚାୟତ। ମୁଁ ବର୍ତ୍ତମାନ ପର୍ବତ ନିୟନ୍ତ୍ରଣ କମିଟିର ବୋର୍ଡ ସଦସ୍ୟ ତଥା ଛତ୍ରମାନ ନାରାୟଣ ଏସ୍ଏସ୍ର ପୂର୍ବତନ ସଭାପତି। ବର୍ତ୍ତମାନର ମୁଁ ପ୍ରଜ୍ଞା ବୋର୍ଡର ସଦସ୍ୟ ହିସାବରେ କାମ କରୁଛି। ଆପଣ ଏତେ ବଡ଼ ବଡ଼ ପୋଷ୍ଟ ରଖିଛନ୍, ଆପଣ ନିଜେ ବି ଚାଷୀ ଆନ୍, ତଥାପି ଆପଣମାନେ କାଁ ହେଲା ଯେ ଚାଷୀମାନଙ୍କର ଲାଗି କିଛି ନାଇଁ କର୍ବାର୍, ତାଙ୍କର ଧାନ ନେଇ ଉଠ୍ବାର୍, ତାଙ୍କର ଧାନ ବିକ୍ରି ନେବାର୍, ସେମାନେ ରୋଡ଼ ରାସ୍ତାକେ ଆସିଲେନ, ଅଦିନିଆ ବର୍ଷା ଲାଗି ତାଙ୍କର ଧାନ ଭିଜିଗଲା, ଗଜା ହେଇଗଲା, ସେମାନେ ହଇରାଣ ହେଉଛନ୍, ଆପଣମାନେ କାଣା କରୁଛନ୍? ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମମାନେ ବଜାର ପ୍ରାଙ୍ଗରେ ଏବଂ କୋପରେଟିଭ ମାଧ୍ୟମରେ ଧାନ କିଣା କରିବା ପାଇଁ ସରକାରଙ୍କର ଯେଉଁ ଇଚ୍ଛା ଅଛି ତାହା ସଫଳ କରିବା ପାଇଁ ଚାଷୀମାନଙ୍କ ସହିତ ଏବଂ ତାଙ୍କ ଯେଉଁ ଧାନକୁ ସୁସ୍ଥିତ ଭାବରେ ବିକ୍ରିୟା ପଠାଇବା ପାଇଁ ଫ୍ୟାକ୍ସ ଏବଂ ସିଭିଲ୍ ସପ୍ଲାଇ ଅଫିସ୍ ଦାୟିତ୍ୱ ନେଇଛନ୍ତି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଆପଣ କହିଲେ ବର୍ଷାର ସମ୍ଭାବନା, ବର୍ତ୍ତମାନ ମୌସୁମୀ ବାୟୁ ଆଗମନ ହୋଇଗଲାଣି, ତଥାପି ମଧ୍ୟ ସରକାର ତତ୍ପରତା ହେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ତାଙ୍କର ତତ୍ପରତା ଦେଖିବାର କଥା। ଯେଉଁ ହିସାବରେ ପ୍ରତି ମାର୍କେଟରେ ଯେଉଁ ଏଲିମେଣ୍ଟ ଦେଉଛନ୍ତି ତାହା ସମୁଦ୍ରକୁ ସଂକ୍ଷେପଣା, ତେଣୁକରି ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରତି ମାର୍କେଟ 25 ସେଣ୍ଟର ଏବଂ ମାର୍କେଟ ୟାର୍ଡ଼ରେ ବହୁତ ପରିମାଣ ଧାନ ହୋଇଛି, ଧାନ ଫସଲ ମଧ୍ୟ ଉତ୍ତମ ଧରଣ ହୋଇଛି, ଯାହାଫଳରେ କି ଚାଷୀମାନଙ୍କର ଯେଉଁ ହସ ଖୁସି ଲହରୀ ଖେଳିଛି ତଥାପି ମରି ଯାଉଛି ଏ ଧାନ କିଣା ଜାଗାରେ। ତେଣୁ ସରକାର ଏବଂ ପ୍ରଶାସନିକ ତତ୍ପରତା ହେବା ଉଚିତ ଏବଂ ତାଙ୍କ ଧାନ ସୁପରିଚିତ ଭାବରେ ଉଠିବା ଉଚିତ। ଯଦି କୌଣସି କ୍ଷତି ହୋଇଯାଏ ସରକାର ଭବିଷ୍ୟତରେ ତା ଦାୟୀ ରହିବ ବୋଲି ମୁଁ ଭାବୁଛି। ତ ଆପଣ ନେକ୍ସଟ ପଦକ୍ଷେପ ଆପଣଙ୍କର ଯଦି ଏ ସପ୍ତାହରେ ଧାନ ନ ଉଠିଲା, ଯଦି ଏଲିମେଣ୍ଟ ନ ମିଳିଲା, ତାହେଲେ ରାସ୍ତାରେ ଲୋକମାନେ ଓ ଚାଷୀମାନେ ଓହ୍ଲାଇବା ପାଇଁ ବାଧ୍ୟ ହେବେ, ଯାହାଦ୍ୱାରା କି ପ୍ରଶାସନିକ ସବୁ ରାସ୍ତାକୁ ଜାମ୍ କରିବାକୁ ହେବ ଏବଂ ଚାଷୀମାନଙ୍କର ଯେଉଁ ଅସୁବିଧା ହେବ ସରକାର ଦାୟୀ ରହିବେ। ମାନେ ନ କାନ୍ଦିଲେ ମା ବି ଗୌରବ ଶୁଣା ଦିଏ। ହଁ, ଯଦି ଆନ୍ଦୋଳନ କଲେ ତା ଚାଷୀ କଥା ସରକାର ଶୁଣିବେ ନାହିଁ। ଚାଷୀ ହେଉଛି ସରକାରଙ୍କର ସାହତ ପୁଅ, ଯାହାଦ୍ୱାରା କି ଚାଷୀମାନଙ୍କ ଅବସ୍ଥା ସରକାର ବୁଝିବାର କଥା। ବର୍ତ୍ତମାନ ତ ସରକାର ଯେହେତୁ ଗଠନ ହୋଇଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନିର୍ବାଚନମଣ୍ଡଳୀ ଯେହେତୁ ବିଜେପୁର ଥିଲା ଏବଂ ସେ ବିଜେପୁରକୁ ଦେଖିକି ଭାବିଥିଲେ, ତେଣୁକରି ବରପାଲି ଅଞ୍ଚଳ ଚାଷୀମାନଙ୍କର ସୁବିଧା ଏବଂ ତାଙ୍କର ଦୁଃଖ ସୁଖରେ ସାଥି ହେବା ଉଚିତ। ମାନେ ଯାହା ସରକାର କହୁଛନ୍ତି କି ସେମାନେ ବହୁତ ଦରଦୀ ଆନ୍ ଚାଷୀ ପ୍ରତି, ସବୁ ମିଥ୍ୟା ମିଥ୍ୟା ନ ହୋଇପାରେ, କିନ୍ତୁ ସେମାନଙ୍କର ଯେଉଁ କାମ କରିବା କଥା ସେ ଅନୁସାରେ କାମ ହେଉନାହିଁ, ଯାହାଫଳରେ ଚାଷୀ ହଇରାଣ ହେଉଛି। ତ ଭୁଲ କେନ୍ ଜାଗାରେ ଅଛେ ଆପଣଙ୍କ ଦୃଷ୍ଟିକୋଣରେ? ଭୁଲଟା ଭୁଲ ପ୍ରଶାସନିକ ଏବଂ ସରକାର ଏବଂ ମିଲସମାନଙ୍କ ଯେଉଁ ମହିଳାରେ ଚାଲିଛି, ଯାହାଦ୍ୱାରା କି ଇହାଦେ ବି ତ ଆମେ ଯାହା ଦେଖବା ପାଉଛୁ ଶୁଣୁଛୁ କି ଦଲାଲମାନେ ବୁଲୁଛନ୍ ମାର୍କେଟ ମାର୍କେଟ ଆଉ ମିଲ୍ ମିଲ୍, ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଦଲାଲ ଶବ୍ଦଟା ପ୍ରତି ସବୁଥର ବ୍ୟବହାର ହୁଏ, କିନ୍ତୁ କୌଣସି କେବେ ସରକାର ତା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଯାହା ଯାଉଛି ସବୁ ଯେଉଁ ଧାନ କାଗଜପତ୍ର ଯାଉଛି ତାହା ସବୁ ଓକେ ଭଳି ଯାଉଛି, କିନ୍ତୁ କୌଣସି କେବେ ସରକାର ତାମାନେ କୌଣସି ଦଲାଲ ବା କୌଣସି ବେପାରୀ ହିସାବରେ ଆଚ୍ଛା ବିନା ସ୍ଲିପ୍ କେବେ ଟ୍ରକ୍ ଟ୍ରକ୍ ମାଲ୍ ପଳେଇଯାଉଛେ ମିଲ୍ମାନଙ୍କୁ, ଯାହା ଆମେ ଶୁଣିଛୁ ଆପଣମାନେ ଶୁଣୁଛନ୍ତି। ତାପରେ ଯେନ୍ ମିଲର୍ସମାନଙ୍କର ଏଜେଣ୍ଟ ଅଛନ୍ ସେମାନେ ବି ଦଲାଲି କାମ କରୁଛନ୍, କେତେ ସତ୍ୟତା ଅଛି? କିନ୍ତୁ ଯେମାନେ ମିଲର୍ମାନଙ୍କୁ ମିଲର୍ମାନେ ଯେମିତି ଦେଇଛନ୍ତି ପ୍ରତି ମାର୍କେଟ ୟାର୍ଡ଼ରେ, ମିଲର୍ମାନଙ୍କ ଯେମାନେ କାମ ହେଲା ଧାନ କିପରି ଭାବରେ ସୁଚାରୁ ଭାବରେ ବିକ୍ରି ପାରିବି, ମିଲ୍ ଦେଇପାରିବି, ତାର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ସେମାନେ ନିଜେ ଯଦି ରକ୍ଷକ ଭକ୍ଷକ ହେଲେ ମାନେ ଚଳିବ କିପରି? ତେଣୁକରି ସେମାନଙ୍କୁ ତାମାନେ ମିଲର୍ ବାଲେ ତାଙ୍କୁ କହିବା କଥା ଚାଷୀମାନଙ୍କ ପ୍ୟାଟି ହିସାବରେ ଧାନ ଉଠୁ ଏବଂ ସରକାରଙ୍କୁ ସାହାଯ୍ୟ କରନ୍ତୁ, ଏହା ହେଉଛି ପ୍ରଥମ କର୍ତ୍ତବ୍ୟ। ତ ଏ ଯେନ୍ ବ୍ୟବଧାନ ଅଛେ, ଯେନ୍ ମାନେ ଭୁଲ କାମ ହେଉଛେ, ତାର ପ୍ରତି କେନ୍ତା କରି ସାବଧାନ ହେଇପାର୍ବା, ଆପଣଙ୍କର ମତାମତ କ'ଣ ଅଛି? ପ୍ରଶାସନିକ କ୍ଷେତ୍ରରେ ଯଦି ନହେଲେ ତତ୍ପରତା ତାକୁ ସମାଧାନ ହେଇପାରିବ ନାହିଁ। ଜିଲ୍ଲା ଶାସନିକ ଆମ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସିଏସ୍ଓ ହୁଅନ୍ତୁ, ସପ୍ଲାଇ ଇନ୍ସପେକ୍ଟର ହୁଅନ୍ତୁ, ଯଦି ପ୍ରଶାସନିକ ସାହାଯ୍ୟ ନ କଲେ ଏ ଜିନିଷଟା ହୋଇପାରିବ ନାହିଁ। ତ ସିଷ୍ଟମ୍କେ ଚେଞ୍ଜ କରିବା ଦରକାର ଅଛେ କାଁ? ସିଷ୍ଟମ୍ ଯେପରି ସିଷ୍ଟମ୍ ଚେଞ୍ଜ କରିବା ଦରକାର ନାହିଁ, ତାକୁ ତାକୁ ଆଉ ଟିକେ ଭଲ ବ୍ୟାପକ ଭାବରେ ତୁରନ୍ତ କଲେ ଆହୁରି ଭଲ ହେଇପାରିବ। ଆଉ ଆପଣଙ୍କର ବିଶେଷ ମତାମତ କ'ଣ ଅଛେ କି? ମୁଁ ସରକାର ଅନୁରୋଧ କରୁଛି ଅତି ଶୀଘ୍ର ବର୍ଷା ହେବା ପୂର୍ବରୁ ସମସ୍ତ 25 ସେଣ୍ଟର ଏବଂ ମାର୍କେଟ ୟାର୍ଡ଼ରେ ଧାନ ସୁରୁଖୁରୁ ଭାବରେ ମାନେ ପରିଚାଳନା ହେବ ଉଠୁ ଏବଂ ସମସ୍ତେ ଚାଷୀମାନେ ସୁବିଧା ପାଆନ୍ତୁ, ଏହା ମୁଁ ସରକାରଠାରୁ ନିବେଦନ କରୁଛି।